ମଉସା ତେନ୍ତଳା ସେ ଛକ ଦେଇକି ଯିବେ? ନାଇଁ ଦାଦା ଭିଡ଼ିଓ ନାହିଁ ହ୍ୟାଲୋ ଘରକୁ ପହଞ୍ଚିଲନି? ଏଇ ନରଣପୁର ପହଞ୍ଚିଲୁ। ଆରେ ହରିଚନ୍ଦନପୁର ଗୋଟେ କଣ୍ଡପଡ଼ା ଲାଇନ୍ ଯିବ। ଏଟା ହଜମ କରିବ ନା। ସେଠି ଓହ୍ଲେଇବି। ଆଉ ନଦୁରପଡ଼ା ତାହେଲେ ଓହ୍ଲେଇବି। କେଠି ଓହ୍ଲେଇବି ତାହେଲେ? ହଁ ହଁ ଏଟା ବି ତ ଜଲଦିଆ ଲେଖାଇଛି। ମୁଁ ଭାବୁଛି ତେନ୍ତଳାପୁର ଛକ ଦେଇକି ଯିବ ବୋଧେ। ନାଇଁ କେବେ ହଜିବ ନାହିଁ। ହଁ ତାହେଲେ ନଦୁରପଡ଼ା ପାଖାପାଖି ପହଞ୍ଚିଲା ପରେ